ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to a new mini vlog. ତ ଏଇ ଭିଡ଼ିଓଟି ବାହୁଡ଼ା ଦିନ ସନ୍ଧ୍ୟାବେଳର ଭିଡ଼ିଓ। ଆମେ ବାହାରିଥିଲୁ ଶ୍ୱଶୁର ଘର ଗାଁରେ ଥିବା ଜଗନ୍ନାଥ ମନ୍ଦିରକୁ। ତ ଆମେ ଯାଇକି ପହଞ୍ଚିଥିଲୁ ଘରେ। ଘରେ ଟିକେ ଅପେକ୍ଷା କରିଥିଲୁ, କାରଣ ଡୁଡୁନର ପାପା କହିଥିଲେ କି ରଥ ଆସିଲେ ତୁମେ ଆସିବ, କାହିଁକି ଏତେ ସମୟ ଅପେକ୍ଷା କରିବ? ତା ଭିତରେ ଡୁଡୁନ ଗାଁ ଛୁଆଙ୍କ ସହିତ ବସିକି ଟିକେ ଖେଳୁଥିଲା। ତ ସେଠୁ ଆସିଲା ପରେ ଆମେ ବାହାରିଥିଲୁ ରଥ ପାଇଁ, ଡୁଡୁନ ଜେଜେମା, ଛବି, ମୁଁ ଆଉ ଡୁଡୁନକୁ ନେଇକି। ଡୁଡୁନର ପାପା ଅଲରେଡ଼ି ରଥ ଉପରେ ଥିଲେ। ତ ଆମେ ଯେତେବେଳେ ସେଠିକି ଗଲୁ, ସେ ଡୁଡୁନକୁ ନେଇଥିଲେ ରଥ ଉପରକୁ ଆଉ ଜଗାଙ୍କ ପାଦ ତଳେ ଗଡ଼େଇ ଦେଇଥିଲେ। ଡୁଡୁନର ମାନସିକ ଥିଲା ଗୋଟେ ବର୍ଷ ପୂର୍ବରୁ। ଯେହେତୁ ଡୁଡୁନ ବହୁତ ଛୋଟ ଥିଲା, ସେଥିପାଇଁ ସେତେବେଳେ ମାନସିକଟି ପୂରଣ ହେଇପାରୁନଥିଲା। ଏଇ ବର୍ଷ ତାକୁ ପୂରଣ କରାଗଲା। ତ ଡୁଡୁନର ମାନସିକ ଥିଲା ଜଗାଙ୍କ ପାଖରେ ଗଡ଼ିବ ଆଉ 101 ରସଗୋଲା ଭୋଗ। ତ ପୂଜା ସାରିକି ଘରକୁ ପଳେଇ ଆସିଲୁ। ଜୟ ଜଗନ୍ନାଥ।